ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲକୁ ସ୍ନେହପୂର୍ଣ୍ଣ ସ୍ୱାଗତ ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାଟି ମୋ ଅନ୍ତର୍ମନର ଭାବ, ଆଶା କରୁଛି ଆପଣମାନେ ନିଶ୍ଚୟ ପସନ୍ଦ କରିବେ। କବିତାର ଶୀର୍ଷକ ବ୍ୟଭିଚାର ଓ ସମାଜ। କବିତାଟି ଶୁଣନ୍ତୁ, ପସନ୍ଦ ଆସିଲେ ସବସ୍କ୍ରାଇବ୍ କରନ୍ତୁ। କବିତା ବ୍ୟଭିଚାର ଓ ସମାଜ। ତୁମ ସ୍ତ୍ରୀ ଯଦି ପର ପୁରୁଷକୁ ଛୁଇଁବ, ତୁମ ସ୍ତ୍ରୀ ଯଦି ପର ପୁରୁଷକୁ ଛୁଇଁବ, ତୁମ ଝିଅ ଯଦି ପର ପୁରୁଷକୁ ଚାହିଁବ, ତୁମ ଦେହ ଯଦି ସହିବ, ତୁମ ଦେହ ଯଦି ସହିବ, ଆଗେ ବାହାଘରଟାକୁ ଅସିଦ୍ଧ କରାଅ, ତାପରେ ପରକୀୟା ପ୍ରୀତି ଅପରାଧ ନୁହେଁ କହିବ, ପରକୀୟା ପ୍ରୀତି ଅପରାଧ ନୁହେଁ କହିବ। ସମାଜ ହେଲାଣି ରୋଗିଣା, ସମାଜ ହେଲାଣି ରୋଗିଣା, ଧରଉଛ ତାକୁ ବିଛଣା, ମୂଳରୁ ସମାପ୍ତ ହୋଇଯିବ ଯେବେ ଖୋଜୁଥିବ ନିଜ ଠିକଣା, ମୂଳରୁ ସମାପ୍ତ ହୋଇଯିବ ଯେବେ ଖୋଜୁଥିବ ନିଜ ଠିକଣା। ଘରଟିଏ ଜଇ ମନ୍ଦିର, ଘରଟିଏ ଯହିଁ ମନ୍ଦିର, ନାରୀ ମମତାର ଆଧାର, ଆଗାମୀ ପିଢ଼ିକୁ ଗଢ଼ିଦିଏ ନାରୀ ଦେଇ ଶିକ୍ଷା ଦୀକ୍ଷା ସଂସ୍କାର। ଯାହା ନାହିଁ ଏଇ ମରତେ, ଯାହା ନାହିଁ ଏଇ ମରତେ, ତାହା ଥାଏ ମୋର ଭାରତେ, ବିଶ୍ୱରେ ଅନନ୍ୟ ଅତୁଳନୀୟ ସେ, ତାକୁ ତୁଳନା କରୁଛ କାସାଥେ, ତାକୁ ତୁଳନା କରୁଛ କାସାଥେ। ଯେଉଁଦିନ ଶିକ୍ଷା ନୈତିକତା ଯୁକ୍ତ ହୋଇବ, ଯେଉଁଦିନ ଶିକ୍ଷା ନୈତିକତା ଯୁକ୍ତ ହୋଇବ, ତାକୁ ବୈଦିକ ସଂସ୍କାରେ ଧୋଇବ, ସେଦିନ ସମାଜ ଶୃଙ୍ଖଳିତ ହେବ, ବ୍ୟଭିଚାର ମୁକ୍ତ ରହିବ, ସେଦିନ ସମାଜ ଶୃଙ୍ଖଳିତ ହେବ, ବ୍ୟଭିଚାର ମୁକ୍ତ ରହିବ। ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।